ସାର୍ ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯାହା ଅନେକ ଲୋକ ପଚାରିଥାନ୍ତି, ତାହା ହେଉଛି ପବିତ୍ର ଆତ୍ମାକୁ ଆମେ ପାଇପାରିବା କିପରି? ଦେଖନ୍ତୁ, ପବିତ୍ର ଆତ୍ମାକୁ ପାଇବାର ଦୁଇ ପ୍ରକାରର ଅର୍ଥ ରହିଛି। ଆମେ ଯେତେବେଳେ ପ୍ରଥମ ଥର ପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଶୁଣୁଛୁ ଏବଂ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ, ସେତେବେଳେ ପବିତ୍ର ଆତ୍ମା ଆମ ଅନ୍ତର ଭିତରକୁ ଆସନ୍ତି। ତାହାକୁ ମଧ୍ୟ ପବିତ୍ର ଆତ୍ମା ପାଇବା ବୋଲି କୁହାଯାଏ। ତତ୍ସଙ୍ଗେ ସଙ୍ଗେ ଆମେ ଯେତେବେଳେ ଅତ୍ୟଧିକ ସମର୍ପିତ ହୋଇ ପ୍ରାର୍ଥନା କରୁ ବା ଉପାସନା କରୁ, ସେତେବେଳେ ପବିତ୍ର ଆତ୍ମା ଆମ ଉପରେ ମଧ୍ୟ ଅବତରଣ କରନ୍ତି। ସେହି ସମୟରେ ଆମେ ଶକ୍ତି ପ୍ରାପ୍ତ ହେଉ। ତେଣୁ ପ୍ରଥମ ବିଷୟ ଆମେ ଦେଖିଲୁ, ଅନ୍ତର ଭିତରେ ପବିତ୍ର ଆତ୍ମା ରହୁଛନ୍ତି। ଦ୍ୱିତୀୟ ବିଷୟରେ ଆମେ ଦେଖିପାରୁଛୁ, ପବିତ୍ର ଆତ୍ମା ଆମ ଉପରେ ଅବତରଣ କରୁଅଛନ୍ତି। ତ ଏହି ଅବତରଣ କରିବା ସମୟରେ ମଧ୍ୟ ତାହାକୁ ପବିତ୍ର ଆତ୍ମା ପାଇବା ବୋଲି କୁହାଯାଏ। ସେହି ସମୟରେ ଆମମାନେ ଅନ୍ୟାନ୍ୟ ଭାଷାରେ କଥା କହିପାରିବା, ପୁଣି ପ୍ରଭୁଙ୍କର ମଧ୍ୟ ପ୍ରଶଂସା କରିପାରିବା। ପ୍ରେରିତ 8 ଅଧ୍ୟାୟ 14 ପଦରୁ 17 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ସମ୍ମିଳନୀର ଲୋକମାନେ ସୁସମାଚାର ପୂର୍ବରୁ ଶୁଣିଥିଲେ, କିନ୍ତୁ ପବିତ୍ର ଆତ୍ମାକୁ ପାଇନଥିଲେ ବୋଲି ବାକ୍ୟରେ ଲେଖା ଅଛି। ଏହାର ଅର୍ଥ ହେଉଛି ସେମାନଙ୍କ ଅନ୍ତର ଭିତରେ ପବିତ୍ର ଆତ୍ମା ଥିଲେ, କିନ୍ତୁ ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିନଥିଲେ। ତ ଯେତେବେଳେ ଯୋହନ ଏବଂ ପିତର ହସ୍ତାର୍ପଣ କଲେ, ସେତେବେଳେ ସେମାନେ ପବିତ୍ର ଆତ୍ମାକୁ ପାଇଲେ। ତାର ଅର୍ଥ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିଲେ, ପୁଣି ସେମାନେ ପ୍ରଭୁଙ୍କର ମଧ୍ୟ ପ୍ରଶଂସା କଲେ ଏବଂ ଶକ୍ତିଯୁକ୍ତ ହେଲେ। ଏହାକୁ ମଧ୍ୟ ପବିତ୍ର ଆତ୍ମା ପାଇବା ବୋଲି କୁହାଯାଏ। ଆମେ କ'ଣ ଦେଖିଲୁ? ପବିତ୍ର ଆତ୍ମାକୁ ଆମେ ହୃଦୟରେ ପାଉଛୁ, ପୁଣି ପବିତ୍ର ଆତ୍ମାକୁ ଆମେ ଅନ୍ତର ଭିତରେ ପାଇବାଟା ଦେଖୁଛୁ, ପୁଣି ପବିତ୍ର ଆତ୍ମା ଆମ ଉପରେ ଅବତରଣ କରିବା କଥା ମଧ୍ୟ ଆମେ ଦେଖୁଛୁ, ଯାହାକୁ ପବିତ୍ର ଆତ୍ମାକୁ ପାଇବା ବୋଲି କୁହାଯାଇଥାଏ।